ନମସ୍କାର ବନ୍ଧୁମାନେ। ଯେତେବେଳେ ଆପଣ ଘରଠାରୁ ଜଷ୍ଟ ଗୋଟେ ପାଦ ଆଗରେ ବିଚ୍ ଥିବ, ଡେଫିନେଟଲି ଆପଣ କେବେ ବି ମିସ୍ କରିବେନି ସେ ବିଚ୍କୁ ଯିବା ପାଇଁକି। ଦିନଟି ଥିଲା ବହୁତ ଖରା, ଆକାଶ ସଫା ଥିଲା, ଥଣ୍ଡା ପବନ ବି ବହୁତ ଥିଲା। ତେଣୁ ଆମେ ସମସ୍ତେ ଭାବିଲୁ, ଚାଲ ଆଜି ପରିବାର ସବୁ ବିଚ୍କୁ ଯିବା। ପୁରା ରେଡ଼ି ହେଇଗଲୁ ବିଚ୍ର ଗେଟଅପ୍ରେ ଆଉ ଖାଇବା ପିଇବା ସବୁକିଛି ଧରିକି ଆମେମାନେ ବାହାରି ଗଲୁ ଉରୁଗୁଏର ସୁନ୍ଦର ବିଚ୍, ଯାହାର ନାଁ ହେଉଛି ରାମଲା ବିଚ୍, ଯେଉଁଟାକି ପୋସିତୋସ୍ ଏରିଆରେ ଅଛି। ଆଉ ସେଇଠୁ ପହଞ୍ଚିଲା ପରେ ଏଇଠି ଇମିଡ଼ିଏଟ୍ ଆମର ପୁଅ ଆଉ କିଛି ଦେଖିବନି, କାହିଁକି ନା ତାକୁ ବିଚ୍ ଦେଖାଗଲେ ଆଉ କିଛି ଛୁଆମାନଙ୍କୁ ତ ଦେଖା ହିଁ ଯାଏନି। ସେଇଟା ସମସ୍ତେ ବାପା ମା ମାନେ ବଢ଼ିଆରେ ଜାଣିପାରୁଥିବେ। ତେଣୁ ଏଇଟା ପ୍ରକୃତିର ସୁନ୍ଦର ଦୃଶ୍ୟ। ନୀଳ ପାଣି ଆଉ ସୁନାର ଭଳି ମାନେ ବାଲି, ଆମ ଚାରିପାଖରେ ଲୋକମାନେ ସବୁ ଫ୍ୟାମିଲି ସହ ମଜା କରୁଥିଲେ। ଦେଖିକି ଆମେ ଆଉ ସ୍ଥିର ହେଇ ରହିପାରିଲୁନି, ତୁରନ୍ତ ବସି ପଡ଼ିଲୁ। ଦେଖିଲୁ ଯେଉଁ ଫେରିବାଲା ଛୋଟ ଛୋଟ ଦୋକାନୀ ବି, ସେମାନେ ସବୁ ଯେଉଁ ଯାଆନ୍ତି ଯେମିତି ବିଚ୍ରେ, ଆମ ଆଡ଼େ ସେମିତି ଯାଉଥିଲେ। ବଟ୍ ଆମେ ଘରୁ ଖାଇବା ନେଇକି ପଳେଇ ଆସିଥିଲୁ। ତେଣୁ ଆମେ ସେ ଖାଇବାଟା ଆଗ ଖୋଲିକି ଷ୍ଟାର୍ଟ କରିଦେଲୁ। ଷ୍ଟାର୍ଟ କଲା ପରେ ସେଇ ଆମେ ଫୋପାଡ଼ିଲୁନି ଡବାଟା, କାହିଁକିନା ଆମେ ୟୁଜ୍ କରିବୁ ବୋଲିକି ଖେଳରେ ତାକୁ ରଖିଦେଲୁ। ତେଣୁ ଆମେ ପିଜା ଖାଇଥିଲୁ, ସେଥିପାଇଁ ପିଜା ଡବାଟାରେ ଆମେ ପିଜା ତିଆରି କରିଦେଲୁ ବାଲିରେ। ତାପରେ ଆମେ ପାଣି ଭିତରେ ଯାଇକି ମଜା ମସ୍ତି ଷ୍ଟାର୍ଟ କରିକି ପୁରା ଡିଆଁ ଡି ଯାହା ପାରିଲୁ ଷ୍ଟାର୍ଟ କରିଦେଲୁ। ଆଉ ସବୁଠାରୁ ବେଶୀ ମଜା ହେଉଛି ଯେତେବେଳେ ଆପଣ ଦେଖିବେ ବିଚ୍ରେ କୁକୁର ବି ଆପଣଙ୍କ ସାଙ୍ଗରେ ଯାଇକି ସୁଇମିଂ କରିବାକୁ ଟ୍ରାଏ କରୁଥିବ। ସେଇଟାର ମଜାଟା ଗୋଟେ ଆଉ ଗୋଟେ ଅଧିକା ଡିଫରେଣ୍ଟ। ତେଣୁ ତା ସହିତ ପାଖରେ ଜାହାଜ ଗୁଡ଼ାକ ବି ଯାଉଥିବ। କିଛି ଲୋକ ସ୍କାଏ ଡାଇଭିଂ କରୁଥିବେ, କିଛି ଲୋକ ସେଥିରେ ୱାଟର ଡାଇଭିଂ କରୁଥିବେ। ସବୁକିଛି ଏଇ ବିଚ୍ରେ ଦେଖିବାକୁ ମିଳେ, ଯେଉଁଟାକି ବହୁତ ବଢ଼ିଆ ବିଚ୍ଟେ। ଆଉ ଏଇଠି ଆମେମାନେ ଯେତିକି ଟାଇମ୍ ମିଳି ଯାଇଥିଲୁ, ପୁରା ଖୁସିରେ କାଟିଲୁ, କାହିଁକିନା ଜୀବନଟା ବହୁତ ଛୋଟ। ଆଉ ବହୁତ ଶାନ୍ତି ଲାଗେ ଯେତେବେଳେ ଦିନ ସାରା ତୁମେ କାମ କରିବ କି ୱିକେଣ୍ଡରେ ଟିକେ ତୁମକୁ ଏମିତି ଖରା ଆସିଯିବ, ପାଖାପାଖିରେ ରହିବ। ଏଇଟା ଆମେ ସମର ଟାଇମ୍ରେ ଯାଇଥିଲୁ। ଦେଖିପାରିବେ କି ଆମେ ମାନେ ବହୁତ ଭିତରକୁ ପାଣିରେ ଯାଇପାରୁଛୁ। ଏଇଟା ଟିକେ ଶାନ୍ତ ବିଚ୍ଟା, ଭିତରକୁ ଯାଇ ହୁଏ, କିଛି ଅସୁବିଧା ନାହିଁ। ଆଉ ସେଥିରେ ପୁରା ବଢ଼ିଆରେ ଆପଣ ଗାଧେଇକି ଆସିପାରିବେ। ଆଉ ତାପରେ ଏଇଠି ଆମେ ପୁରା ମୋ ମା ପୁଅ ମିଶିକି ଠାକୁର ମନ୍ଦିର ଠାରୁ ଘରଠାରୁ ଯାହା ଯାହା ସବୁ ଜାଣିଥିଲୁ, ସବୁ ବାଲିରେ କରିବା ଷ୍ଟାର୍ଟ କରିଦେଲୁ। ଏମିତି ଛୋଟ ଛୋଟ ଜିନିଷ କରିକି ଧୀରେ ଧୀରେ ଦେଖିଲୁ ସନ୍ଧ୍ୟା ହେଇ ଆସୁଛି, ସୂର୍ଯ୍ୟ ଧୀରେ ଧୀରେ ଯିବାକୁ ବାହାରିଲେଣି। ତେଣୁ ଆମେ ବି ଡେରି ନ କରିକି ରେଡ଼ି ହେଇଗଲୁ ଘରକୁ ଯିବା ପାଇଁ। ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ ଆଉ ଆପଣମାନେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମକୁ ଆଗକୁ ଦେଖିବା ପାଇଁକି ନିଶ୍ଚିନ୍ତ ଇଚ୍ଛା କରିବେ। ଧନ୍ୟବାଦ।